ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଛୋଟ ବ୍ଲଗ୍କୁ। ତ ଦେଖନ୍ତୁ, ଆମର ଯେଉଁ କାଲି ହରିହାଟ ହେଇଥିଲା, ତ ଆଜି ଥିଲା ନଗର କୀର୍ତ୍ତନ। ତ ଆମେ ସବୁ ବାହାରିଥିଲୁ ନଗର କୀର୍ତ୍ତନରେ। ତ ଆମର ସାଙ୍ଗର ଯେଉଁ ଥିଲା ଅଷ୍ଟପ୍ରହରୀ, ତ ଆମେ ଗ୍ରାମ ଭ୍ରମଣରେ ଯାଇଥିଲୁ ବୁଲିବା ପାଇଁ। ତ ନଗର କୀର୍ତ୍ତନ ନେଇକି ତ ଆମେ ଆମ ସେପଟରୁ ଆସିଲା ପରେ ଗାଁ ଗାଁ ଭିତରକୁ ପ୍ରବେଶ କରିଥିଲୁ। ତ ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ ଆଉ ତାଙ୍କ ନନା ଚାଲିଛନ୍ତି। ତ ଆମେ ଆମ ଅଛି ତ ବାଟ ଥିଲା ନା, ଦୂର ବାଟ ଥିଲା, ସେପଟରୁ ବୁଲିକି ଆସିକି ଆମ ଗାଁ ପ୍ରଥମରେ ପଶିଲେ। ତ ଏ ଠାକୁର ଆସି ଦେଖନ୍ତୁ, ଆମ ଘରକୁ ଆସିଲେ। ସାଙ୍ଗମାନେ ଦେଖନ୍ତୁ, ଆମ ଠାକୁର ଯେଉଁ ଆମର ଥିଲେ, ତ ସେ ଘରକୁ ଆସୁଛନ୍ତି ଆଜି। ମୁଁ ତାଙ୍କୁ ଧୋଇ ଧାଇ ଦେଉଛି, ପାଦ ଧୋଇଦେଲି ନନାଙ୍କର। ଧୋଇ ଧାଇ ସାରିଲା ପରେ ଘରକୁ ଯିବେ, ଠାକୁରଙ୍କ କତିରେ ପୂଜା ହେବ। ତ ପୂଜା ସରିଲା ପରେ କିଏ ତ ତାଙ୍କ ମାନା ଯାହା ରଖିଥିବେ ସେ ତ ନିଅନ୍ତି। ସରିଲା ପରେ ଏଇଖିଣା ଆସିଲେ, ସାଙ୍ଗମାନେ ଦେଖିପାରୁଥିବେ ପୁରା। ଏଇଖିଣା ଆସିଲୁ ଦଧିଭାଣ୍ଡ ଭାଙ୍ଗିବା ପାଇଁ, ଯେଉଁଟା କୁହାଯାଏ ଆମର ଏପଟରେ ଦଧିଭାଣ୍ଡ ଭାଙ୍ଗିବା। ତ ଦେଖିପାରୁଥିବେ, ନନା ଆମର ଦଧିଭାଣ୍ଡ ଭାଙ୍ଗିବା ପାଇଁ ରେଡ଼ି ହେଇସାରିଲେଣି। ତ ଦଧିଭାଣ୍ଡ ବୁଲଉଛନ୍ତି। ତ ତାଙ୍କ ପାଦୁଆ ଯେଉଁଟା ଆମର ସମସ୍ତଙ୍କ ଉପରେ ଛିଞ୍ଚନ୍ତି, ପାଦୁଆକୁ ସମସ୍ତେ ଇଏ କରିବା ପାଇଁ, ମୁଣ୍ଡରେ ଲଗାଇବା ପାଇଁ ତ ଦିଅନ୍ତି। ତ ଦଧିଭାଣ୍ଡ ଭାଙ୍ଗିବା ପାଇଁ ଦେଖନ୍ତୁ, ନନା ପୁରା ରେଡ଼ି ହେଇସାରିଛନ୍ତି। ତ ପିଲା ବି ବହୁତ ଖୁସି ଅଛନ୍ତି ଦଧିଭାଣ୍ଡ ଭାଙ୍ଗିବା ପାଇଁ। ତ ସାଙ୍ଗ ମୋର ଏତେ ପୁରା ମାନେ ଏତେ ଖୁସି ଅଛି ଯେ ଦଧିଭାଣ୍ଡ ଭାଙ୍ଗିବା ପାଇଁ। ତ ଦେଖନ୍ତୁ, ଆମର ଏଠି ଷ୍ଟାର୍ଟ ହେଇଗଲା ପରେ ଦଧିଭାଣ୍ଡ ଭାଙ୍ଗିବା ପାଇଁ ସାଙ୍ଗମାନେ। ତ ଏଇ ସିନ୍ଟା ବହୁତ ମଜା ଆସେ ପୁରା, ଏ ଦଧିଭାଣ୍ଡ ଭାଙ୍ଗିବା ପାଇଁ। ତ ଦେଖନ୍ତୁ, ଛୁଆମାନେ ଏତେ ଖୁସି ମଜା କରୁଛି। ଦେଖନ୍ତୁ, ତା ଭିତରେ ଯାହା ପଶିଥିବ ଯେ କି କଉଡ଼ି କି ପଇସା ପତ୍ର ପଶିଥାଏ, ଛୁଆମାନେ ତାକୁ ଇଏ କରିବା ପାଇଁ, ନେବା ପାଇଁ। ତ ଦେଖନ୍ତୁ, କେମିତି ପୁରା ମାଡ଼ଗୋଳ ହେଉଛନ୍ତି। ତ ଆମର ଏଠି ପାଣି ପକା ଚାଲିଛି, ଆମର ସାମାନ ପାଣି ପକାଉଛୁ। ତ ସେଠି ଖପରା ଥାଏ ନା, ତାକୁ ଉଠାଇବା ପାଇଁ ପଡ଼ିବ। ତ ସେଥିପାଇଁ ତାଙ୍କୁ ଟିକେ ସାଇଡ଼୍ କରିବା ପାଇଁ ପଡ଼ିବ ଖପରା କାଟି ସାରିଲା ପରେ। ତାପରେ ଦେଖନ୍ତୁ, ଆମେ ଏଖିନା ଆସିଗଲୁ ଆମ ପୁଅମାନଙ୍କୁ ନେଇକି ଟିକେ ଗଡ଼ିବା ପାଇଁ। ତ ଯେହେତୁ ଆମ ଦଧିଭାଣ୍ଡ ଯେଉଁ ପାଣି ଥିଲା, ତ ସମସ୍ତେ ତାର ଗଡ଼ିବେ। ତ ଏଥିରେ ଆମର ଗଡ଼ାଗଡ଼ି ଅଛି, ତ ସିଷ୍ଟମ୍ ଅଛି ଆମ ଏପଟରେ। ତ ସେଇ ଜିନିଷ ଥାଏ, ଏଇ ଜିନିଷ ହିଁ ବହୁତ ମଜା ଥାଏ। ଆମ ଏପଟରେ ତ ଅଛି, ଆପଣମାନଙ୍କ ପଟରେ ଅଛି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆମର ଏଇଟା ତ ଏଇଟା ଓଡ଼ିଆ ପରମ୍ପରା ହିସାବରେ ଆମର ଅଛି। ମୁଁ ପ୍ରାୟ ଭାବୁଛି ସବୁଆଡ଼େ ଥିବ, କିନ୍ତୁ ଅଛି କି ନାହିଁ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଆମର ମାନେ ଏତେ ବଢ଼ିଆ ଲାଗୁଥାଏ ମାନେ ଗଡ଼ିବା ପାଇଁ ଆ ଭିତରେ। ଆଉ ଲାଷ୍ଟ ମୋମେଣ୍ଟରେ ମୋତେ ଆଣି ଗଡ଼େଇଲେ, ଆଉ ମୋ ସାଙ୍ଗକୁ ଆସି ଗଡ଼େଇଲେ। ମାନେ